ସାମ୍ପ୍ରତିକ ସମାଜରେ ଗୁରୁ ଓ ଶିଷ୍ୟଙ୍କ ଅତୁଟ ବନ୍ଧନର ଆଉ ଏକ ଉଦାହରଣ। ବିତିଛି 4 ମାସ, ବିଦ୍ୟାଳୟରୁ ବିଦାୟ ନେଇସାରିଛନ୍ତି ନିରଞ୍ଜନ ସାର। ତଥାପି ଛାତ୍ରଛାତ୍ରୀଙ୍କ ମନରୁ ଲିଭିନି ନିରଞ୍ଜନ ସାରଙ୍କ ଶିକ୍ଷାଦାନ ଶୈଳୀ। ଅବସର ପରେ ଆଜି ବି ନିଜ ମନକୁ ଆକଟ କରିପାରନ୍ତି ନାହିଁ ନିରଞ୍ଜନ ସାର। ନୀତି ସ୍କୁଲ ସମୟ ହେବା ମାତ୍ରେ ବାହାରି ପଡ଼ନ୍ତି ନିଜର ସେହି ପୁରୁଣା କର୍ମକ୍ଷେତ୍ରକୁ, ଯେଉଁଠି ଦୀର୍ଘ 39 ବର୍ଷ ଧରି ପିଢ଼ି ପରେ ପିଢ଼ି କେତେ ଛାତ୍ରଛାତ୍ରୀଙ୍କୁ ସେ ଶିକ୍ଷାଦାନ କରିଥିଲେ। ବହୁତ ଖୁସି ଅଛି। ସେ ଯେଦିନ ବିଦାୟ ନେଇଥିଲେ ସେ ଆମକୁ କଥା କହିଯାଇଥିଲେ ଯେ ମୁଁ ତୁମ ସାଙ୍ଗରେ ସବୁଦିନ ଅଛି, ସବୁଦିନ ମୁଁ ଆସିବି। ମୁଁ ବିଦାୟ ନେଲେ କ'ଣ ହେଲା, ମୋର ଆଶୀର୍ବାଦ ତୁମ ଉପରେ ସବୁବେଳେ ଅଛି। ନିରଞ୍ଜନ ସାର 4 ମାସ ହେଲା ଆମ ବିଦ୍ୟାଳୟରୁ ବିଦାୟ ନେଇଛନ୍ତି। ବହୁତ ଦୁଃଖ ବି ଲାଗୁଥିଲା ବିଦାୟ ନେଲା ପରେ, ହେଲେ ସେ ଦୁଃଖକୁ ନିରଞ୍ଜନ ସାର ପୁଣି ଯେମିତି ଆଗରୁ ଆସୁଥିଲେ ଏବେ ବି ସେମିତି ଆସୁଛନ୍ତି। ନିରଞ୍ଜନ ସାର୍ଙ୍କ ଯେଉଁ ରିଟାୟାର୍ଡ଼ ପରେ ଯେଉଁ ଦୁଃଖ ଅନୁଭବ ହୋଇଥିଲା, ଏବେ ସେ ଦୁଃଖଟାକୁ ଭୁଲି ଅନୁଭବ ହେଉନାହିଁ। ସାର୍ଙ୍କ ଭଳି ସାର୍ ପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଆଉ ବହୁତ ଖୁସି ବି ଲାଗୁଛି। ଆଜ୍ଞା ହଁ, ଆମେ କହୁଛୁ ସେହି ନିରଞ୍ଜନ ପ୍ରଧାନ ସାର୍ଙ୍କ କଥା, ଯିଏ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସୁନାରୁହି ଗଦାଧର ଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ। ଆଜିକୁ ଠିକ 4 ମାସ ତଳେ ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଛାତ୍ରଛାତ୍ରୀ ତଥା ସହକାରୀ ଶିକ୍ଷକ ଓ ଗ୍ରାମବାସୀମାନେ ଖୁବ୍ ଆଡ଼ମ୍ବର ସହକାରେ ସାର୍ଙ୍କୁ ବିଦାୟ ଦେଇଥିଲେ। ଦୀର୍ଘଦିନର ବ୍ୟବଧାନ ପରେ ମଧ୍ୟ ଆନ୍ତରିକତାର ଦୂରତା ବଢ଼ିନି। ନିଜ ଛାତ୍ରଛାତ୍ରୀଙ୍କ ପ୍ରତି ଥିବା ଦାୟିତ୍ୱବୋଧକୁ ଭୁଲି ନାହାନ୍ତି ନିରଞ୍ଜନ ସାର୍। ପିଲାମାନଙ୍କ ପଢ଼େଇବାର ଯେଉଁ ଗୋଟେ ମୁହ ଏବଂ ପିଲାମାନଙ୍କ ସହିତ ମିଶିବା ଯେଉଁ ଗୋଟେ ମୁହ, ତାକୁ ମୁଁ ବର୍ତ୍ତମାନ ସୁଦ୍ଧା ଭୁଲି ପାରୁନାହିଁ। ଆସି ମୁଁ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଅନୁମତି ନେଇ ମଧ୍ୟ କ୍ଲାସ୍ ମଧ୍ୟ ମୁଁ କରେ, ଏବଂ ଅନ୍ୟ ସମୟରେ ଅବସର ସମୟରେ ଯେତେବେଳେ ପିଲାମାନଙ୍କର ସମୟ ଫାଙ୍କା ଥାଏ 8ରୁ 9 ଏବଂ 4 ପରେ ପିଲାମାନଙ୍କୁ ମଧ୍ୟ ମୁଁ ଶିକ୍ଷାଦାନ ଦେଇଥାଏ। ତାଙ୍କର କାର୍ଯ୍ୟ ଏବଂ ତାଙ୍କର କର୍ମ ଅନୁସାରେ ସେ ବହୁତ ଆଗରେ ଅଛନ୍ତି। ତାଙ୍କ ତୁଳନାରେ ଅନ୍ୟମାନେ ଏମିତି ଏତେ ଆଗକୁ ଯାଇପାରୁନାହାନ୍ତି। ସେହି ଶିକ୍ଷକଙ୍କୁ ଚିର ନମସ୍କାର, ଏବଂ ସେହି ଶିକ୍ଷକଙ୍କ ପାଖରେ ଆମେ ଚିରଋଣୀ। ସତରେ କେତେ ମହାନ ଏହି ଛାତ୍ରଛାତ୍ରୀ ଆଉ ଶିକ୍ଷକଙ୍କ ନିଃସ୍ୱାର୍ଥ ବନ୍ଧନ, ଏପରି ଶିକ୍ଷକ ଲକ୍ଷ୍ୟ ସାଧନ ସତ୍ତ୍ୱେ ବି ମିଳିବା କଷ୍ଟ। ଧନ୍ୟବାଦ ନିରଞ୍ଜନ ସାର୍, ଆପଣଙ୍କର ଏହି ଅବଦାନ ଶିକ୍ଷା ସମାଜ କେବେ ବି ଭୁଲିପାରିବ ନାହିଁ। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସମ୍ପର୍କ ଏକ ମଧୁର ସମ୍ପର୍କ, ତାହା ଆଜି ପ୍ରମାଣ କରି ଦେଖାଇଛନ୍ତି ନିରଞ୍ଜନ ସାର୍। ବିଦାୟର 4 ମାସ ପରେ ବି ଛାତ୍ରଛାତ୍ରୀଙ୍କ ମନରୁ ଲିଭିନି ସେଇ ନିରଞ୍ଜନ ସାର୍ଙ୍କ ଭଲ ପାଇବା। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।